ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧରମପୁର ଗ୍ରାମରେ ଥିବା ପ୍ରଭୁ ହନୁମାନଙ୍କ ମନ୍ଦିରଠାରେ ଆୟୋଜିତ ହୋଇଥିବା କଳସ ଯାତ୍ରା ରେ ଯୋଗ ଦେବା ସହିତ ଜଗତର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଛନ୍ତି ଢେଙ୍କାନାଳ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଓ ତାଳଚେର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ବ୍ରଜକିଶୋର ପ୍ରଧାନ। ଏହା ସହ ଆମର ତାଳଚେର ପାଇଁ ଆମ ଗର୍ବ ଓ ଗୌରବ ବାବୁ ଭାଇଙ୍କ ଅବଦାନ ମଧ୍ୟ ପ୍ରଶଂସନୀୟ। ପବିତ୍ର ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଜଗତର ନାଥ ଶ୍ରୀ ଜଗନ୍ନାଥ, ମା ହିଙ୍ଗୁଳା, ପ୍ରଭୁ ହନୁମାନ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦେବା ସହିତ ସମସ୍ତଙ୍କୁ ନିରୋଗ ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ, ପ୍ରଭୁ ହନୁମାନଙ୍କ ପାଖରେ ପ୍ରାର୍ଥନା ଜଣାଉଛି। ଏବଂ ଆଜି ଭାରତବର୍ଷର ଭାରତରତ୍ନ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଆଜି ଜନ୍ମ ଜୟନ୍ତୀ। ଏ ଅବସରରେ ପ୍ରତ୍ୟେକ ଭାରତୀୟଙ୍କୁ ମୁଁ ଶୁଭେଚ୍ଛା, ଶୁଭକାମନା ଜଣାଉଛି ଯେ ଯିଏକି ଆମ ପାଇଁ, ଭାରତ ପାଇଁ ସମ୍ବିଧାନ ପ୍ରଣୀତ କରିଥିଲେ, ତାଙ୍କୁ ଏ ଅବସରରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବ୍ୟୁରୋ ରିପୋର୍ଟ, ଜି 24 ନ୍ୟୁଜ୍। ଆମ ଜି 24 ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।